आज ମୁଁ ବନଉଛି ତାଳ ବରା। ଏଇ ଦେଖନ୍ତୁ ଏଠି ମୁଁ ଚାଉଳ ନେଇଛି। ଚାଉଳକୁ ଏବେ ମୁଁ ବତୁରେଇଦେବି। ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଏଠି ପାଣି ଦେଇକି ଏବେ ଗୋଟେ ଘଣ୍ଟା ତାକୁ ବତୁରେଇଦେବା। ଚାଉଳକୁ ଭଲସେ ଧୋଇ ଦେଉଛି। ଏବେ ଗୋଟେ ଘଣ୍ଟା ଛାଡ଼ିଦେବା ତାକୁ ବତୁରେଇବା ପାଇଁ। ଏବେ ମୁଁ ଏଠି ଗୋଟେ ତାଳ ନେଇଛି। ତାଳକୁ ଏବେ ଛଡ଼େଇବା। ତାଳକୁ ଛଡ଼େଇକି ଚକଟି ଦେବା। ତାର ରସ ଗୁଡ଼ାକ ସବୁ ଧୀରେ ଧୀରେ ବାହାର କରିବା। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ, ନହେଲେ ୟା ଦ୍ୱାରା ବି ଆପଣ ଧୀରେ ଧୀରେ କି କରିପାରିବେ। ସାବଧାନ କରିବେ ସାଙ୍ଗମାନେ, ହାତରେ ନହେଲେ ବାଜିଯିବ। ଏଇ ଦେଖନ୍ତୁ ମୁଁ ଧୀରେ ଧୀରେ କି ସବୁ ବାହାର କରିନେଉଛି। ଦେଖନ୍ତୁ ମୁଁ ବାହାରିକି ଏବେ ଟିକେ ଛାଡ଼ି ଦେଇଥିଲି। ତାପରେ ସେ ଯେଉଁ ଚାଉଳ ବତୁରେଇକି ରଖିଥିଲି ତାକୁ ଛାଣିକି ରଖିଦେଉଛି। ଘଣ୍ଟେ ବତୁରେଇ ସାରିଲା ପରେ ତାକୁ ଛାଣିକି ରଖିଦେଲି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଦେଖନ୍ତୁ ତାଳ ଚକଟିକି ନେଇଛି। ଏଠି ମୁଁ ମଇଦା ନେଇଛି, ସୁଜି ନେଇଛି, ଚାଉଳ ଗୁଣ୍ଡ ନେଇଛି ଆଉ ଚିନି ନେଇଛି। ଏବେ ତାଳରେ ମୁଁ ସୁଜି ମିଶାଉଛି। ସୁଜି 3 ଚାମଚ ଦେଉଛି। 3 ରୁ 4 ଚାମଚ ଦେବେ ବଡ଼ ଚାମଚରେ। ଏଠି ଏବେ ମୁଁ ମଇଦା ନେଇଛି। ମଇଦା ବି 3 ରୁ 4 ଚାମଚ ପର୍ଯ୍ୟନ୍ତ ଦେବେ। ଏ ଦେଖନ୍ତୁ ମୁଁ 3 ଚାମଚ ଦେଲି। ତାପରେ ଏବେ ଚାଉଳ ଗୁଣ୍ଡ ଦେବି। ଚାଉଳ ଗୁଣ୍ଡ ବି 3 ଚାମଚ ଦେଉଛି। ଦେଖନ୍ତୁ 3 ଚାମଚ ଦେଲି। ଏବେ ଚିନି ଦେବି। ଚିନି 2 ଚାମଚ ଦେଉଛି, କାହିଁକି ତାଳ ମିଠା ଥାଏ। ବେଶୀ ଚିନି ଦେଲେ ମିଠା ହେଇଯିବ ଅଧିକ। ଏବେ ସବୁକୁ ଗୋଳେଇ ନେଇଛି। ଏଠି କଢ଼େଇ ବସେଇଛି। କଢ଼େଇରେ ତେଲ ଦେଇକି ତେଲ ଗରମ ହେଇଯାଇଛି। ଏବେ ଦେଖନ୍ତୁ ମୁଁ ବରା ଗୁଡ଼ାକୁ ଧୀରେ ଧୀରେ କି ଛାଣୁଛି। ପକାଉଛି ଗୋଟେ ଗୋଟେ ସବୁ। ପାଣି ହାତ ହେଇକି ପକାଇବେ, ହେଲେ ଗୋଲ ଗୋଲ କି ହେବ। ଦେଖନ୍ତୁ ବେଶୀ ଗରମ କରିବେନି, ତେଲଟା ମିଡ଼ିୟମ୍ ଗରମ ହେଇଥିବ, ନହେଲେ ଉପରଟା କ୍ରିସ୍ପି ହେଇଯିବ, ଭିତରଟା କଞ୍ଚା ରହିଯିବ। ଏବେ 2 ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ହେବା ପାଇଁ ଦେବେ, ନହେଲେ ସେ ଭାଙ୍ଗିଯିବ। ଦେଖନ୍ତୁ ଏବେ ହେଇଗଲାଣି ଅଧା। ଏବେ ମୁଁ ସବୁ ହାଫ୍ ସାଇଡ଼୍କୁ କରିଦେଉଛି। ଦେଖନ୍ତୁ ଏବେ କେତେ ସୁନ୍ଦର ରେଡ଼୍ ବ୍ରାଉନ୍ କଲର୍ ହେଲାଣି। ଏଇଗୁଡ଼ା ସବୁ ମୁଁ ବାହାର କରିଦେବି। ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ ନିହାତି କହିବେ। ଥରେ କରିକି ନିହାତି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ବଢ଼ିଆ ସଫ୍ଟ ହେଇଥିଲା, ଖାଇବା ପାଇଁ ବି ଭଲ ଲାଗିଲା। ଥ୍ୟାଙ୍କ ୟୁ।